କେବେ ପଡ଼ୁଛି ନବରାତ୍ରି ଓ ଦଶହରା, କ'ଣ ରହିଛି ରୀତିନୀତି ଜାଣନ୍ତୁ। ଚଳିତ ବର୍ଷ ଏହି ତାରିଖରେ ପଡ଼ୁଛି ନବମୀ ଏବଂ ଦଶହରା। ଜାଣନ୍ତୁ ସମ୍ପୂର୍ଣ୍ଣ ରୀତିନୀତି। ଇଂରାଜୀ କ୍ୟାଲେଣ୍ଡର ଦଶମ ମାସ ଅକ୍ଟୋବର ଆରମ୍ଭ ହେବାକୁ ଯାଉଛି। 2023 ଅକ୍ଟୋବର 1 ହେଉଛି ଅଶ୍ୱିନୀ ମାସର କୃଷ୍ଣ ପକ୍ଷର ଦ୍ୱିତୀୟ ଦିନ। ଏହି ଦିନ ପିତୃପକ୍ଷର ତୃତୀୟ ତିଥି ଶେଷ ହେବ। ଚଳିତ ବର୍ଷ ଅକ୍ଟୋବର ମାସରେ ଅନେକ ଗୁଡ଼ିଏ ପର୍ବ ରହିଛି। ଅକ୍ଟୋବର ଶାରଦୀୟ ନବରାତ୍ରି, ପବିତ୍ର ଦଶହରା, ଇନ୍ଦିରା ଏକାଦଶୀ, ପିତୃ ଅମାବାସ୍ୟା ଭଳି ପର୍ବ ପଡ଼ୁଛି। ଚଳିତ ବର୍ଷ ନବରାତ୍ରି ପୂରାପୂରି 9 ଦିନ ପାଇଁ ପାଳନ କରାଯିବ। ତେବେ ନବରାତ୍ରି କେବେ ଓ ଦଶହରା କେବେ, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ମହିଳାମାନେ ନିଜ ପିଲାମାନଙ୍କର ଅଗ୍ରଗତି, ସମୃଦ୍ଧତା ଏବଂ ଦୀର୍ଘ ଜୀବନ ପାଇଁ ଆଶ୍ୱିନୀ ମାସର ଅଷ୍ଟମୀ ତିଥିରେ ନିର୍ଜଳା ଉପବାସ କରିଥାନ୍ତି। ଏହି ଦିନ ସୂର୍ଯ୍ୟ ଏବଂ ମା ଜିତିଆଙ୍କୁ ପୂଜା କରାଯାଏ। ଦେବୀ ଦୁର୍ଗାଙ୍କ ପ୍ରତି ଭକ୍ତି ପର୍ବ ନବରାତ୍ରି ଚଳିତ ବର୍ଷ 9 ଦିନ ପର୍ଯ୍ୟନ୍ତ ଚାଲିବ। ନବରାତ୍ରିରେ ପୂର୍ବଦିନ ଘଟ ସ୍ଥାପନା କରାଯାଇ ମା ଅମ୍ବିକାକୁ ପୂଜା କରାଯାଇଥାଏ। ବିଶ୍ୱାସ ରହିଛି, ଏହି ପୂଜା କରିବା ଦ୍ୱାରା ଦୁଃଖ, ରୋଗ, ଦୋଷ ଦୂର ହୋଇଥାଏ। ଅକ୍ଟୋବର 20 ତାରିଖରୁ ଆରମ୍ଭ ହେଉଛି ମା ଦୁର୍ଗାଙ୍କ ପୂଜା। ଶାରଦୀୟ ପୂଜା ଷଷ୍ଠୀ ତିଥି ଆରମ୍ଭ ହେଉଛି। ଏହି ଦିନ ବିଲ୍ୱ ପୂଜା ଏବଂ ଅଧିବାସ ପରମ୍ପରା ରହିଛି। ଅକ୍ଟୋବର 21 ତାରିଖରେ ମାଙ୍କ ନବରାତ୍ରି ପୂଜାର ମହାସପ୍ତମୀ କୁହାଯାଏ। ଏହି ଦିନ ମାଙ୍କ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରାଯାଇଥାଏ। ଆମର ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଗୋଟିଏ ଲାଇକ୍ କରିବେ। ଅକ୍ଟୋବର 22ରେ ଦୁର୍ଗାଷ୍ଟମୀ ପଡ଼ୁଥିବା ବେଳେ ଲୋକମାନେ କୁଳଦେବୀଙ୍କୁ ପୂଜା କରି କନ୍ୟା ପୂଜନ କରିଥାନ୍ତି। ଏହି ଦିନ ମା ଦୁର୍ଗା ଦୁଇ ଅସୁର ଚଣ୍ଡ ମୁଣ୍ଡଙ୍କ ସଂହାର କରିଥିଲେ। ଅକ୍ଟୋବର 23 ତାରିଖ ହେଉଛି ନବରାତ୍ରିର ଶେଷ ଦିନ। ମହାନବମୀ ଦିନ ସିଦ୍ଧିଦାତ୍ରୀଙ୍କ ପୂଜନ କରାଯିବ। ଏହା ସହିତ 9 ଦିନ ଧରି ଜାରି ରହିଥିବା ପୂଜା ବା ନବରାତ୍ରି ସମାପ୍ତ ହେବ। ଅକ୍ଟୋବର 24 ତାରିଖରେ ପ୍ରତିମାଙ୍କ ବିସର୍ଜନ ତଥା ବିଜୟ ଦଶମୀ ବା ଦଶହରା ପାଳନ କରାଯିବ। ଏହି ଦିନ ରାବଣ ପୋଡ଼ି କରାଯାଇଥାଏ।